ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର ଯାତ୍ରା କମିଟିମାନଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ପ୍ରକାର ପରଭା ମୂର୍ତ୍ତି ଓ ସାଜସଜା କାର୍ଯ୍ୟରେ ମଗ୍ନ ଅଛନ୍ତି କାରିଗର। ସମ୍ବଲପୁରର ବଡ଼ବଜାର, ନନ୍ଦାପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା ଆଦି ଯାତ୍ରା କମିଟିରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ଲାଗିପଡ଼ିଛନ୍ତି। ଯାତ୍ରାକୁ ସୁରୁଖୁରୁରେ ଶେଷ କରିବାକୁ ପୂଜା କମିଟିଗୁଡ଼ିକ ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ଏହି ବର୍ଷ ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାର କେନ୍ତେଇ ତାର୍ମାନେ ସବୁଥିରୁ ଭଲ୍ ହେବା ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା। ଆଉ ସବୁଆଡ଼େ ଲୋକ ଯେନ୍ତା ଚର୍ଚ୍ଚା କରବେ ଯେ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ସବୁଥିରୁ ଭଲ୍ ହେଇଥିଲା ବୋଲିକରି ସେହି ହିସାବରେ ଆମର ପ୍ରସ୍ତୁତି ଚାଲିଛେ। ଗତ ବର୍ଷ ତ ପୁଲିସ ପ୍ରଶାସନ ସବୁଥିରୁ ବହୁତ ଭଲ ଆମକୁ ଇଏ କରିଛି, ବହୁତ ସହଯୋଗ କରିଛି। ଏ ବର୍ଷ ଆମେ ଦେଖୁଛୁ ଟିକେ ପାଣି PSD ଉପରେ ଗଲା ଥର ବହୁତ ଅସୁବିଧା ହେଇଥିଲା, ଇଲେକ୍ଟ୍ରିସିଟି ଉପରେ ବହୁତ ଅସୁବିଧା ହେଇଥିଲା। ଏ ବର୍ଷ ତାକୁ ଭଲ ଭାବରେ କରିବି ବୋଲି ମୁଁ ପ୍ରଶାନ୍ତ ସରଙ୍କୁ ରିକ୍ୱେଷ୍ଟ କରିବି। ଶୀତଳଷଷ୍ଠୀ ଗୋଟେ ବିଶ୍ୱ ଦରବାରରେ ପରିଚିତ ଆଉ ଗୋଟେ ଧାର୍ମିକ ଭାବନାରୁ, ଯେଉଁଟାକି ଶିବ ମହାପ୍ରଭୁ ତାଙ୍କର ନାମର ଶୀତଳ କରବାଟା, ଏଇଟା ସମ୍ବଲପୁର ବାସୀର ଲାଗି ଆମର ଲାଗି ଗୋଟେ ବହୁତ ଗର୍ବ ଆର ଗୌରବର ଦିନ ଆସି ଏଇ ସମୟଟା। ଆମେ ଯେନ୍ ଯେନ୍ ଜିନିଷ୍ ଦେଖ୍ବାର୍ ଲାଗି ନାଇଁ ପାଉଁ ସେ ଜିନିଷ୍ ବି ଦେଖ୍ବାର୍ ଲାଗି ମିଲ୍ସି ଏଇ ଜାଗାରେ, ଆଉ ମନୋରଞ୍ଜନ ଭରପୁର ରହେସି। ସେପଟେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଦେଖିବାକୁ ବରଗଡ଼ ଜିଲ୍ଲା ବରପାଲି ବାସିନ୍ଦା ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଏଠାରେ ମୁଖ୍ୟ ଆକର୍ଷଣ ହେବ 40 କିଲୋ ଓଜନରେ ତିଆରି ହୋଇଥିବା ରୂପାର ପରଭା। ଏହି ପୂଜା ଆସନ୍ତା 3 ତାରିଖଠାରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 80% ପରଭା କାମ ସରିଗଲା, ନା ରଙ୍ଗ କରବାର ସରିଗଲେ ସରିଯିବା। ଯେନ୍ ସମୟରେ ସେ ପରଭାଟା ବାହାରସି ଆଜ୍ଞା, ଯେନ୍ ପ୍ରକାର ଲୋକ ଲକ୍ଷ ଲକ୍ଷ ଲୋକ ସେ ଜିନିଷକେ ଦେଖସନ୍, ଆମେ ନିଜକୁ ମାନେ ଭାଗ୍ୟବାନ ମନେ କରସୁଁ। ବାବାଙ୍କର ଆଶୀର୍ବାଦରୁ ସେଟା ହଉଛେ। ମୂର୍ତ୍ତିମାନେ ବି ତାର ମୂର୍ତ୍ତି କାରିଗର ବନେଇଛନ୍, ପରଭା କାରିଗର ପରଭା ବନଉଛନ୍। ବାକି ରକମର ସବୁ ଯେତେଆଡ଼େ ଆମେ କଲଚରାଲ ପ୍ରୋଗ୍ରାମ ମାନେ ସେଟ୍ କରିଛୁଁ, ସବୁ ଆଡ଼ଭାନ୍ସ ପାତି ଦେଇଦେବା କରି ସବୁ ସେଟିଂ ସରିଯାଇଛେ। କେନ ରହିବେ, କେନ ଖାଇବେ, କେମିତି କିରି ଆସିବେ, ପ୍ରୁଫ ସବୁ ରକମର ପୁରା ପ୍ରିପେୟାର୍ଡ ଆମେ। ସମ୍ବଲପୁରରୁ ଶ୍ରବଣ କୁମାର ପତି ଓ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।